ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି ଆପଣ? ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି, ରାଶିଚକ୍ରରେ ତ 12ଟି ରାଶି ଅଛି। 12ଟି ରାଶି ଭିତରୁ ସବୁଠାରୁ କଞ୍ଜୁସ ବା କୃପଣ ରାଶି କିଏ? କୃପଣ ଆମେ କାହାକୁ କହିବା? ଦେଖନ୍ତୁ, ଯେଉଁଠି ଟଙ୍କା ଖର୍ଚ୍ଚ କରିବା ଦରକାର ହେଇଥାଏ, ଯେଉଁଠି ଖର୍ଚ୍ଚ କଲେ ପ୍ରାୟ ଅଧିକାଂଶ ମଣିଷଙ୍କୁ ଖୁସି ଲାଗେ, କିନ୍ତୁ ଯେଉଁ ରାଶିକୁ ମୁଁ କୃପଣ ବା କଞ୍ଜୁସ ବୋଲି କହୁଛି, ସେ ରାଶି ସାଧାରଣତଃ ସେହି ଜାଗାରେ ମଧ୍ୟ ଖର୍ଚ୍ଚ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। ତାଙ୍କର ଆନ୍ତରିକ ଇଚ୍ଛା ନଥାଏ। ତାଙ୍କ ଟଙ୍କା ଆଇରନ୍ ହେଇକି ତାଙ୍କ ପକେଟରେ ରହିଲେ ତାଙ୍କୁ ବହୁତ ଭଲ ଲାଗେ। ସେ ଜାଗାରେ ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ଭଲ ପାଆନ୍ତି ନାହିଁ, ଯେଉଁଠି ଅନ୍ୟମାନେ ହୃଦୟ ଖୋଲିକି ଖର୍ଚ୍ଚ କରିଥାନ୍ତି। ତେବେ ସେହି ଶ୍ରେଣୀୟ ଲୋକଙ୍କୁ ହିଁ କଞ୍ଜୁସ ବୋଲି କୁହାଯାଏ। ଏହି କଞ୍ଜୁସ ରାଶି ଭିତରେ ସବୁଠୁ ଆଗରେ ଯିଏ ରହିବ, ସିଏ ହେଉଛି ପ୍ରକୃତ କଞ୍ଜୁସ। ତାପରେ ଯେଉଁ ରାଶି ରହିଛନ୍ତି, ସେମାନେ କଞ୍ଜୁସ ଶ୍ରେଣୀରେ ଯିବେ, କିନ୍ତୁ ଟିକେ ଯାହାକୁ କୁହନ୍ତି ସ୍ୱାର୍ଥପର। ଜଣେ ହେଉଛି କଞ୍ଜୁସ, ଯିଏକି ପ୍ରକୃତ ହିଁ ଖର୍ଚ୍ଚ କରିବା ପାଇଁ ଭଲ ପାଏନି, କାହା ପାଇଁ ନୁହେଁ, କେଉଁଠି ନୁହେଁ। କଥାରେ କହନ୍ତିନି, ମଲା ବେଳେ ହିଁ ଓଟ ପାହାଡ଼ ତଳକୁ ଆସେ। ସେମିତି ସେଇଭଳି ପରିସ୍ଥିତି ହେଲେ ଯଦି ଖର୍ଚ୍ଚ କରନ୍ତି, କିନ୍ତୁ ତାଙ୍କର ଅନ୍ତରର ଇଚ୍ଛା ନଥାଏ। ବାକି ଯେଉଁ ରାଶି ପଛକୁ ପଛ କହିବି, ସେମାନେ ବି କଞ୍ଜୁସ ଶ୍ରେଣୀରେ ଯାଆନ୍ତି, କିନ୍ତୁ ତାହା କଞ୍ଜୁସିର ଗୋଟେ ସ୍ୱାର୍ଥପର ଦିଗ। କେବଳ ନିଜ ସ୍ୱାର୍ଥ ପାଇଁ ଖର୍ଚ୍ଚ କରନ୍ତି, ଅନ୍ୟ ଜାଗାରେ ଖର୍ଚ୍ଚ କରିବା ପାଇଁ ଇଚ୍ଛା ନଥାଏ। ତେବେ ଏଇ ରାଶି କିଏ କ'ଣ ଆପଣଙ୍କୁ କହିବି, ଜାଣିଲେ ଆପଣଙ୍କର ମଙ୍ଗଳ, ଆପଣଙ୍କୁ ଖୁସି ଲାଗିବ। ଆପଣଙ୍କ ଆଖପାଖରେ ବି ଏଇଭଳି ଲୋକ ଅଛନ୍ତି। ଆପଣଙ୍କ ସ୍ୱାମୀ ହେଇପାରନ୍ତି, ଆପଣଙ୍କ ସ୍ତ୍ରୀ ହେଇପାରନ୍ତି, ଆପଣଙ୍କ ପରିବାରର ସାଙ୍ଗସାଥି, ପିଲାଛୁଆ କେହି ବି ହେଇପାରନ୍ତି। ଆପଣଙ୍କୁ ବଢ଼ିଆ ଇଣ୍ଟରେଷ୍ଟ ଲାଗିବ ନୂଆ ନୂଆ କଥା ଜାଣିବାରେ। କିଛି ଭୁଲ ତ ନୁହେଁ। ଜାଣନ୍ତୁ ସେମାନଙ୍କ ବିଷୟରେ, ପ୍ରକୃତ କଞ୍ଜୁସ କିଏ। ଯଦି ଏଇ ରାଶି ଲୋକ ଆପଣଙ୍କ ପାଖରେ ଅଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟସରେ ଜଣାନ୍ତୁ, ହଁ କି ନାହିଁ କୁହନ୍ତୁ। ତେବେ ଯେଉଁ କଞ୍ଜୁସ ରାଶି ବିଷୟରେ ମୁଁ କହିବି, ସେଇ ରାଶି ପୁରୁଷ ଗୁଡ଼ାକ ହିଁ ଟିକେ ବହୁତ କଞ୍ଜୁସ। ତାଙ୍କର ଯିଏ ସ୍ତ୍ରୀ ହେଇଥିବ, ସେ ନିଶ୍ଚିନ୍ତ ଜୀବନ, ନୂଆ ନୂଆ ଯିଏ ବାହା ହେଇଥିବେ ହୁଏତ ଜାଣିପାରିବେ, ନ ଜାଣିପାରିବେ। ଯେଉଁମାନେ 15-20 ବର୍ଷ ଧରି ସଂସାର କଲେଣି, ସେମାନେ ନିଶ୍ଚିନ୍ତ ଜାଣିପାରିବେ ମୁଁ ଯେଉଁ ରାଶି ବିଷୟରେ କହୁଛି, ତାଙ୍କ ସ୍ୱାମୀମାନେ କଞ୍ଜୁସ କି ନାହିଁ। କମେଣ୍ଟସରେ ଜଣାନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କଞ୍ଜୁସ କାହାକୁ କୁହାଯାଏ? ଦେଖନ୍ତୁ, ଗୋଟେ ମନେକର ପୁଅର ଆଜି ଗୋଟେ ପୂଜା ଅଛି, ଡ୍ରେସ୍ଟେ ଦରକାର। ସେଇଠି ବି ଯିଏ ଡ୍ରେସ୍ ପାଇଁ ଦେବା ପାଇଁ ଇଚ୍ଛା କରେନି, ତାକୁ ସମ୍ପୂର୍ଣ୍ଣ କଞ୍ଜୁସ କୁହନ୍ତି। ଆଉ କିଛି ଜଣ କଞ୍ଜୁସିର ଟିକେ ହାଲକା, ମାନେ ଯେଉଁଠି ଡ୍ରେସ୍ଟା 3000 ନାହିଁ, 2000ରେ ଆଡ଼ଜଷ୍ଟ କର ବୋଲି କହିକି ଦିଅନ୍ତି, ସିଏ ଚଳନୀୟ କଞ୍ଜୁସ। କିନ୍ତୁ ଆଉ କିଛି ଜଣ ଅଛନ୍ତି କଞ୍ଜୁସ ଶ୍ରେଣୀୟ, ଯାହାକୁ ମୁଁ ସ୍ୱାର୍ଥପର କଞ୍ଜୁସ କହିଛି। ସିଏ କ'ଣ? ସିଏ ହେଉଛନ୍ତି ନା କେବଳ ନିଜ ଉପରେ ଖର୍ଚ୍ଚ କରିବେ, ନିଜ ସ୍ତ୍ରୀ ଉପରେ ଖର୍ଚ୍ଚ କରିବେ, ନିଜ ପିଲାଙ୍କ ଉପରେ ଖର୍ଚ୍ଚ କରିବେ। ଏମିତିକି ବାପା ମା ଭାଇ ଭଉଣୀଙ୍କ ଉପରେ ଖର୍ଚ୍ଚ କଲା ବେଳକୁ ବି ସେ ପାଞ୍ଚ ଥର ଭାବନ୍ତି। ସେଇଭଳିଆ ଯଦି ସାମାଜିକ କିଛି ଇଜ୍ଜତ ଯିବାର ଥିବ ବା କୌଣସି ପରିସ୍ଥିତି ବି ହସ୍ପିଟାଲ, ଜୀବନ ମୃତ୍ୟୁ ସମସ୍ୟା ହେଇଥିବ, ସେଇ ଜାଗାରେ ତାଙ୍କ ମନରେ ଯଦି ଦୟାଭାବ ଆସିବ, ତେବେ ସେ ଖର୍ଚ୍ଚ କରନ୍ତି। ନଚେତ୍ ସିଏ କେବଳ ନିଜ ଫ୍ୟାମିଲିକି ସମ୍ଭାଳିବାରେ ବ୍ୟସ୍ତ ରୁହନ୍ତି। ପ୍ରତ୍ୟେକ ଜାଗାରୁ ଟାଣି ଟୁଣି ଆଣିକି ନିଜ ଫ୍ୟାମିଲିକୁ ବଞ୍ଚେଇ ରଖିବାକୁ, ଅଧିକରୁ ଅଧିକ ଉନ୍ନତି କରିବାକୁ ଭଲ ପାଆନ୍ତି। ବାହାରେ ଖର୍ଚ୍ଚ କରିବାକୁ ଭଲ ପାଆନ୍ତି ନାହିଁ। ଏବଂ କିଛି ଜଣ ତ ଅସୁବିଧା ପଡ଼ିଲେ ବାପା ମା ଭାଇ ଭଉଣୀଙ୍କ ପାଇଁ ବି ଖର୍ଚ୍ଚ କରନ୍ତି। କିନ୍ତୁ କଞ୍ଜୁସ ଶ୍ରେଣୀୟ ଲୋକ ଯିଏ, ସିଏ ପ୍ରାୟ ଖର୍ଚ୍ଚ କରିବା ପାଇଁ ଭଲ ପାଆନ୍ତି ନାହିଁ। ହୃଦୟର ଇଚ୍ଛା ନୁହେଁ, ବାଧ୍ୟରେ ତ କଥାରେ କୁହନ୍ତି, ବାଘ ବି ଘାସ ଖାଏ, ବିଲେଇ ବି ଘାସ ଖାଏ। ତେଣୁକରି ସେଇଭଳି ପରିସ୍ଥିତି ହେଇଥାଏ। ଆପଣଙ୍କୁ ହସ ଲାଗିବ ଏଇ ଆଲୋଚନା ଶୁଣିକି। ଆଗକୁ ରାଶି ବିଷୟରେ କହିବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କୌଣସି ବି ଜୀବନରେ ସମସ୍ୟା ରହିଛି, ଆପଣଙ୍କର ବିବାହକୁ ନେଇକି, ଚାକିରିକୁ ନେଇକି, ଘରେ ଝଗଡ଼ାକୁ ନେଇକି, ସ୍ୱାମୀ ସ୍ତ୍ରୀ ଅଶାନ୍ତି, ଇଣ୍ଟରଭ୍ୟୁକୁ ନେଇକି, କିଛି ବି ବା ଏକ୍ଜାମ୍ ସକ୍ସେସ୍କୁ ନେଇକି, ପିଲାମାନଙ୍କ ପାଠପଢ଼ାକୁ ନେଇକି, କିଛି ବି ଯଦି ସମସ୍ୟା ରହିଛି, ଆପଣ ମୋ ଦ୍ୱାରା ଯଦି ପ୍ରତିକାର ନେବା ପାଇଁ କରାଇବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, କେବଳ ପ୍ରତିକାର ବିଷୟରେ ଆଲୋଚନା କରିବେ। ଯାହା ସମସ୍ୟା ତା ପାଇଁ ପ୍ରତିକାର ନେବେ, ପ୍ରତିକାର ବା ଉପାୟ ଆପଣ କରିବେ, ତେବେ ଆପଣ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହ କଥା ହେଇକି ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ବନ୍ଧୁମାନେ, ଆପଣଙ୍କ ରାଶି କ'ଣ, ଆପଣଙ୍କ ଇଷ୍ଟ ଦେବତା କିଏ, ତାଙ୍କ ବିଷୟରେ, ଯେମିତି ମୋର ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥ, ତେବେ ଜୟ ଜଗନ୍ନାଥ ମୁଁ ଲେଖୁଛି। ସେମିତି ଆପଣଙ୍କ ଇଷ୍ଟ ଦେବ କିଏ, ଆପଣ କାହାକୁ ଭଲ ପାଆନ୍ତି ବା କୂଳ ଦେବୀ ଦେବତା କିଏ, ତାଙ୍କ ନାଁରେ କମେଣ୍ଟସରେ ଲେଖନ୍ତୁ। ଆପଣଙ୍କର ରାଶି କ'ଣ, ଆପଣ କେଉଁ ଅଞ୍ଚଳରୁ ଭିଡ଼ିଓ ଦେଖୁଛନ୍ତି, ଯଦି ଲେଖିବେ ମୋତେ ବହୁତ ଖୁସି ଲାଗିବ। ମୁଁ ଆପଣଙ୍କ ଉପରେ ମଧ୍ୟ ଧୀରେ ଧୀରେ ମଜାଦାର ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଏବେ ଟିକେ ଲଗାତାର ମୁଁ ଭିଡ଼ିଓ ଆଣିପାରୁନି, କାରଣ ବହୁତ ଥଣ୍ଡା ଯୋଗୁଁ ମୋର ଭଏସ୍ ଖରାପ ଅଛି, ରେକର୍ଡ଼ିଂ ଭଲ ଆସୁନି। ମୁଁ ତ ଟୋଟାଲି କଥା କହିବା ପୋଜିସନ୍ରେ ନଥିଲି, କଥା କହିପାରୁନଥିଲି ଠିକ୍ସେ, ଏତେ ଜୋରରେ ଭଏସ୍ ବସିଯାଇଥିଲା। ତେବେ ଟିକେ ହାଲକା ଲାଗିବାରୁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଖୁବ୍ ହୃଦୟ ସହକାରେ ଭିଡ଼ିଓକୁ ଗ୍ରହଣ କରିବେ। ତେବେ ସେଇ କଞ୍ଜୁସ ରାଶି, ସମ୍ପୂର୍ଣ୍ଣ କଞ୍ଜୁସ ରାଶି, ଯିଏ ମାନନ୍ତୁ ଅବା ନ ମାନନ୍ତୁ, ଆପଣଙ୍କୁ ଏଇଠି ମୁଁ କହି ରଖୁଛି, ସେ ହେଉଛନ୍ତି ବିଛା ରାଶି। ଦେଖନ୍ତୁ, ବିଛା ରାଶି ବହୁତ କଞ୍ଜୁସ। ଦରକାର ପଡ଼ିଲେ କେବଳ ନିଜ ଉପରେ, ମାନେ ନିଜ ଶାଢ଼ୀ, ନିଜ ଗହଣା, ନିଜ ଡ୍ରେସ୍, ନିଜର ପିନ୍ଧିବା, ନିଜର ଖାଇବା ଉପରେ ଖର୍ଚ୍ଚ କରନ୍ତି। ବାକି ଟଙ୍କାକୁ ଆଇରନ୍ କରିକି ମନି ପର୍ସରେ ରଖିଦିଅନ୍ତି। ନିଜ ପିଲା ଛୁଆଙ୍କ ପାଇଁ, ସ୍ତ୍ରୀ ପାଇଁ ମଧ୍ୟ ସେମାନେ ଖର୍ଚ୍ଚ କରିବା ପାଇଁ ଭଲ ପାଆନ୍ତି ନାହିଁ। ନିହାତି ଧେଚେରେ କେଚେରେ ହେଲେ ଯେଉଁଠି 500 ଦରକାର, ସେଠି 200ରେ କାମ ଚଳାଇବା ପାଇଁ ଚେଷ୍ଟା କରିଥାନ୍ତି, ସେଇଭଳି ଟଣା ଓଟରା ପରିସ୍ଥିତିରେ। ନଚେତ୍ ଯଦି କାମ ଚଳିଯାଉଛି, ପଇସାକୁ ବହୁତ ସିକ୍ରେଟଲି ଲୁଚେଇକି ସେମାନେ ରଖନ୍ତି। ବିଛା ରାଶିର ଲୋକ ଜାଣିଥିବେ, ଜଳତତ୍ତ୍ୱ ସହଜେ ସବୁବେଳେ ଗାତ ଭିତରେ ସେ ରୁହେ। ତେଣୁ ତା'ର ଟଙ୍କା ପଇସା ମଧ୍ୟ ସେଇଭଳି, ମାନେ ଲୁଚିକିରି ଅନ୍ଧାରୁଆ ଜାଗାରେ ରଖିବା ପାଇଁ ସେ ଭଲ ପାଏ। ନିଜ ଉପରେ ଖର୍ଚ୍ଚ କରିବାକୁ ଭଲ ପାଏ। ଟଙ୍କାକୁ ନେଇ ଖାସ୍ କରିକି ବା ନିଜର ଗହଣା, ନିଜର ସୁନା, ନିଜର ଟଙ୍କା, ନିଜର ସମ୍ପତ୍ତିକୁ ନେଇକି ବହୁତ କଞ୍ଜୁସ। ଅସୁବିଧା ସ୍ଥଳରେ ବି ଧାନ ଗଉଣିଏ ତାଙ୍କଠୁ ପାଇବା ଏତେ ସହଜ ହୋଇନଥାଏ। ସେହିଭଳି ଯଦି ଅତି କାହାକୁ ପ୍ରେମ କରୁଥିବେ, ଲୁଚେଇକି ତାକୁ ଯଦି ଦୁଇଟା କ'ଣ ଦେବେ ଦେବେ, ନଚେତ୍ ନାହିଁ। ଆପଣ ଏଇଟା ଜାଣି ନିଅନ୍ତୁ। ଦ୍ୱିତୀୟ କଞ୍ଜୁସ ରାଶି ହେଉଛି ମକର ରାଶି। ବିଛା ରାଶି ତ କେବଳ ନିଜ ଶରୀର ଉପରେ, ନିଜ ଉପଭୋଗ ଉପରେ ଖର୍ଚ୍ଚ କରନ୍ତି, ଅନ୍ୟ କାହା ପାଇଁ ଖର୍ଚ୍ଚ କରିବାକୁ ଭଲ ପାଆନ୍ତି ନାହିଁ। କଞ୍ଜୁସି ନମ୍ବର 1। ମକର ରାଶି। ମକର ରାଶି ନିଜ ସ୍ତ୍ରୀ, ନିଜ ପିଲା, ନିଜ ପରିବାର ଉପରେ ଖର୍ଚ୍ଚ କରିବାକୁ ଭଲ ପାଆନ୍ତି, କିନ୍ତୁ ଅନ୍ୟ କାହାକୁ ଦେବା ପାଇଁକା ତାଙ୍କର ଇଚ୍ଛା ନଥାଏ। ନିହାତି ବାଧ୍ୟ ବାଧକତା, ସାମାଜିକ ନିୟମ, ଯେଉଁଠି ତାଙ୍କୁ ନାଁ କମେଇବାର ଥିବ, ଇଜ୍ଜତ ପଳେଇବ ବା ବହୁତ ଲୋକଟେ ଶେଯରେ ପଡ଼ିଛି, ମରି ମୁରିଯିବ ଯଦି ଆଖିରେ ପଡ଼ିଲା, ସେଇ ପରିସ୍ଥିତିରେ ଘାଣ୍ଟି ହେଲେ ସେ କିଛିଟା ଖର୍ଚ୍ଚ କରିବେ। ନହେଲେ ସେ ତାଙ୍କ ସ୍ତ୍ରୀ, ପିଲା, ପରିବାର ପାଇଁ ଖୁବ୍ ଭଲ, ସବୁଆଡ଼ୁ ଟାଣି ଆଣିକି ଘରେ ଖର୍ଚ୍ଚ କରନ୍ତି ଏବଂ ଉନ୍ନତି କରିବା ପାଇଁ ଲାଗନ୍ତି। ମୋ ପିଲା ଭଲରେ ରୁହନ୍ତୁ, ମୋ ସ୍ତ୍ରୀ ଖାଇ ପିଇକି ରହୁ, ମୁଁ ଖାଇ ପିଇକି ରହିବି, ଏଇଭଳି। ତୃତୀୟ କଞ୍ଜୁସ ରାଶି ହେଉଛନ୍ତି, ଦେଖନ୍ତୁ, ଏ ଦୁଇ ଜଣ ଟପ୍ କଞ୍ଜୁସରେ ଯାଉଛନ୍ତି, ବଡ଼ କଞ୍ଜୁସ। ତାପରେ ହେଉଛି କିଛି ମାତ୍ରାରେ କର୍କଟ ରାଶି, ଯିଏକି ଧନ ସମ୍ପତ୍ତିକୁ ବହୁତ ଭାବି ବିଚାରିକି ଖର୍ଚ୍ଚ କରିଥାନ୍ତି। ଦରକାର ଜାଗାରେ ଯେଉଁଠି ଦିଅନ୍ତି, କିନ୍ତୁ ଖର୍ଚ୍ଚ କରିବା ପୂର୍ବରୁ ବହୁତ ଭାବନ୍ତି। ତାପର ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବି ମାନେ ବହୁତ, କିନ୍ତୁ କର୍କଟ ଆଗରେ ତ କୁମ୍ଭ ବି ରହିବ। କୁମ୍ଭ ରାଶି ସମସ୍ତଙ୍କଠୁ ସବୁ ନେବା ପାଇଁ ଭଲ ପାଏ। ସବୁ ଗିଫ୍ଟ ନେବ, ସବୁ ଜିନିଷ ନେବ, ପ୍ରତ୍ୟେକ ଜିନିଷରେ ତା'ର ଆଗ୍ରହ, ଭଲ ଜିନିଷ ବ୍ୟବହାର କରେ, ରଜା ରାଣୀ ଭଳିଆ ରହିବାକୁ ଭଲ ପାଏ, ସବୁ ନିଜ ଭିତରେ ରଖେ ଏବଂ କାହା ପାଇଁ ଖର୍ଚ୍ଚ କରିବାକୁ ଏତେ ଭଲ ପାଏ ନାହିଁ। କୁମ୍ଭ ରାଶି କେବଳ ନିଜ ବାପା, ମା, ଭାଇ, ଭଉଣୀର ହୋଇଥାନ୍ତି। ସେମାନଙ୍କ ପାଇଁ ଆବଶ୍ୟକ ସ୍ଥଳେ ଖର୍ଚ୍ଚ କରନ୍ତି। ବାକି ସବୁ ସେ ସଞ୍ଚୟ କରିକି, ମାନେ ବହୁତ ସଞ୍ଚୟ କରି ରଖିବାକୁ ଭଲ ପାଆନ୍ତି। ଜାଣିଛନ୍ତି, ମାଠିଆ ଯଦି ନେଗେଟିଭ୍ ରାଶି ସମ୍ପନ୍ନ ହୋଇଥାନ୍ତି ବା ନେଗେଟିଭ୍ ଗ୍ରହ କୁମ୍ଭ ରାଶିରେ କାମ କରୁଥାଏ, ଯାହା ଧନ ଯିବ ସବୁ ତାଙ୍କ ଗର୍ଭରେ ସଞ୍ଚୟ ହେବ। ଯଦି ପଜିଟିଭ୍ ଗ୍ରହ ସମ୍ପନ୍ନ ହେଇଥିବେ, ତେବେ ଧର୍ମ କର୍ମରେ ବା ନିଜ ବାପା, ମା, ଭାଇ, ଭଉଣୀଙ୍କ ପାଇଁ କିଛିଟା ଖର୍ଚ୍ଚ ସେମାନେ କରନ୍ତି। କାରଣ ସ୍ୱଭାବ ହେଉଛି କୁମ୍ଭ ଅର୍ଥ ମାଠିଆ ବା କଳସ। କଳସ ପେଟରେ ଆପଣ ଯାହା ପଶାଇ ଦେବେ, ଯେ ପର୍ଯ୍ୟନ୍ତ ନିଜେ ନ ଅଣେଇବେ ବା ନିଜେ ନ ବାହାର କରିବେ, କିଛି ବି ବାହାରିପାରେ ନାହିଁ। ତେଣୁ ଯାହାର ଦରକାର ତାଙ୍କ ମନ ନେଇକି ଗେହ୍ଲେଇ ତେଲେଇକି ତାଙ୍କଠୁ ଆଣିପାରିବ, ନଚେତ୍ ସ୍ୱଇଚ୍ଛାରେ ସେ ନିଜର ଧନ ସମ୍ପତ୍ତି ଟଙ୍କା କାହା ପ୍ରତି ବି ଖର୍ଚ୍ଚ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଅବଶ୍ୟ ନିଜେ ଯାହାକୁ ଭଲ ପାଆନ୍ତି, ନିଜର ପିଲା, ପରିବାର, ଭାଇ ଭଉଣୀ, ତାଙ୍କ ପାଇଁ ଖର୍ଚ୍ଚ କରନ୍ତି, ନଚେତ୍ ସହଜେ ଖର୍ଚ୍ଚ ନାହିଁ। ଆପଣ କେବଳ ନିଜେ ପ୍ରୟୋଗରେ ତାଙ୍କୁ ବୁଝେଇକି ମନେଇକି ବାହାର କରିପାରିବେ। ତାପର ରାଶି ହେଉଛି ମୀନ ରାଶି। ମୀନ ରାଶି ସାଧାରଣତଃ କାହାଠୁ ଏତେ କିଛି ନେବାକୁ ଭଲ ପାଏନି କି ଦେବାକୁ ମଧ୍ୟ ଭଲ ପାଏନି। ତା'ର ଚିନ୍ତାଧାରା ହେଉଛି, ଯଦି ତୁମେ ଅଧିକା କିଛି ଅଛି ମୋତେ ଦେଉଛ, ଠିକ୍ ଅଛି, ମୁଁ ଖାଇବି କି ନେବି କି ପିନ୍ଧିବି। ମୋତେ ତୁମେ ଇଚ୍ଛା ନାହିଁ ଯଦି ଦିଅନି, କିନ୍ତୁ ମୁଁ ବି କାହାକୁ ଦେଇପାରିବିନି। କାହିଁକି ମୀନ ରାଶି ସାଧାରଣତଃ ବହୁତ ଷ୍ଟ୍ରଗଲ୍ କରିଥାନ୍ତି, ବହୁତ କଷ୍ଟରେ ତାଙ୍କ ପାଖକୁ ମଧ୍ୟ ପଇସା ପତ୍ର ଆସିଥାଏ। ସବୁବେଳେ ସେ ଚିନ୍ତା କରନ୍ତି, ମୋ ପିଲା, ମୋ ଛୁଆ, ମୋ ପରିବାରକୁ ମୁଁ ଆଗ କେମିତି ସ୍ଥାୟୀ କରିଦେବି, ପାଠ ପଢ଼େଇଦେବି, ମଣିଷ କରିଦେବି, ଠିକ୍ ପୋଜିସନ୍ରେ ପହଞ୍ଚେଇ ଦେବି, ଶାଗ ଭାତ ଲୁଣ ନେଇକି ଘର ଚଳେଇଦେବି, ଏଇଭଳି। ତେଣୁକରି ସିଏ ଚାହାନ୍ତି, ମୋ ପରିବାରକୁ ମୁଁ ସାଇଜ୍ କଲା ପରେ ଯଦି ବଳିବ କାହାକୁ ଟଙ୍କାଟେ ଦେବି, ନହେଲେ ନାହିଁ। ତାହା ତାଙ୍କ ଦ୍ୱାରା ପ୍ରାୟ ସମ୍ଭବ ହୋଇନଥାଏ। ତେଣୁ ବହୁତ ଲୋକ ତାଙ୍କୁ କଞ୍ଜୁସ ବୋଲି ଭାବିଥାନ୍ତି। ତାଙ୍କ କଞ୍ଜୁସିଟା ଅଲଗା ପ୍ରକାର। ସିଏ କୁହନ୍ତି, ମୋତେ ତୁମେ ଦିଅନି କି ମୁଁ ବି ତୁମକୁ ଦେବି ବୋଲି ବାଧ୍ୟ ନୁହେଁ। ତେବେ ସେଇଭଳି ଲୋକ ମଧ୍ୟ ଗୋଟେ ପ୍ରକାର ଭଲ। ଆଶା କରୁଛି ଆପଣ ଜାଣିପାରୁଥିବେ କଞ୍ଜୁସିର ସ୍ତର କେଉଁଭଳି ରହିଛି। ଅନ୍ୟମାନଙ୍କ ଅପେକ୍ଷା ଏଇ ରାଶି ଗୁଡ଼ିକ ଟିକେ ବହୁତ ଜକା।